4 ବର୍ଷ ପରେ ବି ପଡ଼ିପାରିଲା ନାହିଁ ସ୍ୱଚ୍ଛ ଭାରତର ପାଦ ଚିହ୍ନ। ଏନ୍ଏସିର ସାବତ ପୁଅ ଭାବରେ ଦିନ କାଟୁଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅନ୍ତର୍ଗତ 13 ନମ୍ବର ୱାର୍ଡର ନୂଆଗାଁ ବାସିନ୍ଦା। ଏହି ଗ୍ରାମବାସୀ ଗାଁର ଏନ୍ଏସିରେ ଅନ୍ତର୍ଭୁକ୍ତ ହୋଇଥିଲେ ବି ମୌଳିକ ସୁବିଧା ପାଇବାରୁ ଆଜି ବଞ୍ଚିତ। କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛ ଭାରତ ଯୋଜନାକୁ ଗୁରୁତର ସହ ଗ୍ରହଣ କରିଥିବା ବେଳେ ଚମ୍ପୁଆ ଏନ୍ଏସି 13 ନମ୍ବର ୱାର୍ଡ ନୂଆଗାଁରେ ଏହାର ବିପରୀତ ପ୍ରତିଫଳନ ଦେଖିବାକୁ ମିଳିଛି। ଏନ୍ଏସି ଗଠନ ପରେ ମଧ୍ୟ ଅନ୍ୟ 12 ଗୋଟି ୱାର୍ଡ ଭଳି ଏହି ଗ୍ରାମବାସୀମାନେ ସୁବିଧା ପାଇପାରିନଥିବା ଅଭିଯୋଗ କରିଛନ୍ତି। ଆଲିଙ୍ଗ ଦାସମତି ପୂର୍ତ୍ତି ଆଲିଙ୍ଗ ପାଇଥିଲି କାଜି ଇତନେ ଅଛି ସାବିନେ ନିହାତି ଭୁଗିତ ବାତା ଦରକାର ସରକାର ତାହେଲେ ଇଏ ଆପତ୍ତି ଇତନେ ବାତନା ଦାସମତି ପୂର୍ତ୍ତି ଚାମ୍ପୁଆ 13 ନମ୍ବର ୱାର୍ଡ ଚନ୍ଦ୍ରଶେଖର ପୂର୍ଣ୍ଣମାଗା ହେଲା ତୁ ଆଲିଙ୍ଗ ନିପାତେ ଦଶମାତି ପୂର୍ତ୍ତି ଟିକେ ଲିଙ୍ଗ କାଜି କେନ ଅଛି ଆଲେ ହାତୁ ନିହାତି ମାନେ ଏନ୍ଏସି ଦୁଆର ତ ସେନୁଆ କାନ 13 ନମ୍ବର ୱାର୍ଡ ଜାନ ଜିତାନ ସୁବିଧା କୋ କା ନମା କାନ ଏନ ହିସାବ ତେ ଆଲେ ହାତୁ ମେଣ୍ଡ ସରକାର ପାଏତେ ଲାଟ୍ରିନ କା ହୁ ବାଦା ଇଏ କାନ ଏନେତେ ଡ୍ରେନ ବାନୁଆ ଏନେତେ ହାତୁ ଭିତରେ ଏନ୍ସିରେ ସେନୁଆ କାନ ଦିଅ ମାନେ କାଚଡ଼ା ପାଚଡ଼ା ଏଡ଼ା ଏତି ଆକୁ ସୁବିଧା ବାନୁଆ ଏନେତେ ଗାଡ଼ିଓ କା ଯୁ ତେନେ ଏମିତି କାତେ ସରକାର ସାବି ଏମିତି ମେନ୍ତେନ ନୂଆଗା 13 ନମ୍ବର ୱାର୍ଡ ତ ସେନୁ ଆକନ ଏନ୍ଏସ ତେ ଲିକିନ ହାତୁ ଭିତରେ ସାପ ବାନୁଆ ମେନ୍ତିଆ ଏନ୍ତୁ ଆଲେ ଏନା ଅନୁମତି ଲାସ୍ତେନ ଅଛି ଆଲେ ହାତୁ ଲାଟ୍ରିନ ହୁବା। ଏପରିକି 500ରୁ ଉର୍ଦ୍ଧ ଜନସାଧାରଣ ବିଶିଷ୍ଟ ଏହି ଆଦିବାସୀ ଗାଁରେ ଆଜି ପର୍ଯ୍ୟନ୍ତ ଡଷ୍ଟବିନ୍ଟିଏ ପଡ଼ିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନେକ ସମୟରେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଥିଲେ ମଧ୍ୟ ଏମାନଙ୍କ ଉପରେ ଏନ୍ଏସିର ନଜର ପଡ଼ିପାରୁନାହିଁ। 4 ଟିକିଆ ଉଠା ପ୍ଲାଷ୍ଟିକ ଶୌଚାଳୟ ପଡ଼ିଥିଲେ ମଧ୍ୟ ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ତାହାର ବ୍ୟବହାର କରିନଥିବା ଜଣାଯାଇଛି। ଏନ୍ଏସି ପକ୍ଷରୁ ପ୍ରତ୍ୟେକ ଘରକୁ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 2 ଗୋଟି ଲେଖାଏଁ ଡଷ୍ଟବିନ୍ ପ୍ରଦାନ କରାଯାଉଛି। ମାତ୍ର ନୂଆଗାଁର ଅଧିବାସୀମାନେ ତାହା ପାଇପାରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମୁଁ ଭାସ୍କର ମାହକୁଡ ଚନ୍ଦ୍ରଶେଖରପୁର ନୂଆଗାଁରୁ କହୁଛି 13 ନମ୍ବର ୱାର୍ଡ। ଏଇଟା ନାଁକୁ ମାତ୍ର ଏନ୍ଏସି ହେଇଛି ସେନା କିନ୍ତୁ କାହିଁ କିଛି ହେଉନି। ରାସ୍ତାର ଠିକଣା ନାହିଁ କି ଲାଇଟ୍ର ଠିକଣା ନାହିଁ। ଲାଇଟ୍ ବି ଯେଉଁ ଲାଗିଥିଲା ସେଇଟା ବି ଖୋଲି ଖାଲିକି ନେଇଗଲେ। ତାପରେ ଆଉ କ'ଣ କରିବେ କି ନାହିଁ ଏସବୁ ବେକାରିଆ। ସେଇଟା ଆମର ଆଉ ଏନ୍ଏସି ହେବା ନହେବା ସମାନ। ଆଉ ସେଇଟା ଅତି ଶୀଘ୍ର ଯାହା କିଛି ହେଲେ ତାର ଉପାୟ ବାଟ କରନ୍ତୁ, ନହେଲେ ଆଉ ଏଠି ରହିହେବ ନାହିଁ ଯାହା ଜଣାଗଲା। ଡଷ୍ଟବିନ୍ ଆଉ ଡଷ୍ଟବିନ୍ ବି ଏପର୍ଯ୍ୟନ୍ତ ପଡ଼ିଲା ନାହିଁ। ଆଉ ସେ ଛୋଟ ଡଷ୍ଟବିନ୍ ନାହିଁ କି ବଡ଼ ଡଷ୍ଟବିନ୍ ନାହିଁ। ଆଉ ସେ ରାସ୍ତା ସାରା ଦାଣ୍ଡ ସଫା କରିବା ପାଇଁ ସେ ମେହତର ମାନେ ଆସିବା କଥା, ସେ ବି ଆସୁନାହାନ୍ତି। ଆଜିକି 4-5 ବର୍ଷ ହେଲାଣି, ଦିନେ ବି ଆସୁନାହାନ୍ତି। ଦାଣ୍ଡ ସଫା ନାହିଁ, କିଛି ନାହିଁ। ଆଉ ଲାଇଟ୍ ବ୍ୟବସ୍ଥା କିଛି ନାହିଁ, ପାଣିର ସୁବିଧା ନାହିଁ। ପାଣି ଯାହା ଲିଫ୍ଟ ଇରିଗେସନ୍ ତରଫରୁ ଯାହା କିଛି ଏଇ ସୁନା ମାଙ୍କଡ଼ ଯାହା 2-3ଟା ନଳକୂପ ଦେଇଛି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ନାହିଁ। ଆଉ କ'ଣ କରିବା, ଏଇ ତ ଆମର କାଚଡ଼ା ଗାଡ଼ି ଆସୁନାହିଁ, ସେ ବି କିଛି ସୁବିଧା କରୁନି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ।